ଜାନୁଆରୀ ମାସରୁ କଟକକୁ ଆସିବା ପରେ ବର୍ତ୍ତମାନ ଚିନ୍ତା କରନ୍ତୁ ଯଦି ମାସ ଧରି ରହିବେ ବାବୁଙ୍କର ଏଇଭଳି ଭାବେ କେତେ ଅମାପ ସମ୍ପତ୍ତି ହବ এই কথাକୁ ନେଇକି ଭିଜିଲାନ୍ସ ଦେବେ ତଦନ୍ତ ଏବଂ ଯୋଉଭଳି ଭାବେ ପାହାଡ଼ରେ କେବଳ ଅଛି ଭୁବନେଶ୍ୱର ଶ୍ରୀବାହାରଟିରେ 2 BHK ଘର ଭଦ୍ରକର ପୈତୃକ ବାସଭବନ ବିଭାଗ ପଛକେ ଡୁବି ଯାଉ କିନ୍ତୁ ବିଭାଗର କର୍ମଚାରୀ ହିସାବରେ ବାବୁଙ୍କର ଟଙ୍କାର ପାହାଡ଼ ଇଏ ଶେଷ ହଉନାହିଁ टंका को देखिकी ताजुब होता विजिलेंस अधिकारी माने घर कुआडे पाद पकेबे हुए चारिआडे खाली पानी आउ पानी सेही बड़ी भाबे देवव्रत महांती घरे खाली टंका आउ टंका 30,000 टंका लांच मामला आरंभ होइथिबा ये मामला एबे लंबा चालुछि आउ घरे टंकार पानी मिलिछि भुवनेश्वर कैमरा पर्सन मुनांक सह